ସେତେବେଳେ ତାଙ୍କୁ ପୋଲିସ ଷ୍ଟେସନକୁ ନିଆଗଲା। ତାଙ୍କ ପକେଟରେ କ'ଣ ଅଛି, ତାଙ୍କ ୱାଲେଟରେ କ'ଣ ଅଛି ପୋଲିସ ଚେକ୍ କଲାନି, ପୋଲିସ କିଛି ଜବତ କଲାନି। ଯଦି ତାଙ୍କର କିଛି ଦସ୍ତାବିଜ ଥିଲା, ଇଏ ତ ପ୍ରାଇମେରୀ ଡ୍ୟୁଟି, ପ୍ରଥମେ ତ ଯିଏ ଗୁଳି ମାରିଛି ଦାଟୁ ଜଣେ ମନ୍ତ୍ରୀଙ୍କୁ, ପ୍ରଥମେ ତ ତାଙ୍କର ସବୁ ଯାଞ୍ଚ କରିକି ପକେଟରେ କ'ଣ ଅଛି ପ୍ରଥମେ ରିକଭର କରିବା କଥା, ପ୍ରଥମେ ଜବତ କରିବା କଥା। ଯଦି ଚିଠି ଥିଲା ତାହେଲେ କାହିଁକି ପୋଲିସ ଜବତ କଲାନି, ଚିଠି ନଥିଲା ଇଏ ଚିଠି ଲେଖେଇକି ଫ୍ରସ୍ କରାଇଛନ୍ତି, ଏ ପ୍ରଶ୍ନ ସନ୍ଦେହ ବଢ଼ୁଛି। ଏଇଥିପାଇଁ ଯେ ଥାନାକୁ ଗଲେ ତାଙ୍କୁ ୱାସରୁମ୍କୁ ଛାଡ଼ିଦେବେ, ତାଙ୍କୁ ବିନା ଯାଞ୍ଚରେ ଜଣେ ଲୋକ ଗୁଳି ମାରିଛି, ଜଣେ ମନ୍ତ୍ରୀଙ୍କୁ ଗୁଳି ମାରିକି ଆସିଛି। ଆପଣ ଟିକିଏ ଭାବନ୍ତୁ, ଆପଣ ଟିକିଏ ଭାବନ୍ତୁ, ଜଣେ ଲୋକ ମନ୍ତ୍ରୀଙ୍କୁ ଗୁଳି ମାରିଲା ବିଚ୍ ରାସ୍ତାରେ, ସମସ୍ତଙ୍କ ସାମ୍ନାରେ ଗୁଳି ମାରିଲା, ସେ ବଟ୍ ସେତେବେଳେ ପୋଲିସ ଗୋପାଳ ଦାସଙ୍କୁ ଧରିଲା, ତାଙ୍କୁ ଏଠିକି ଥାନାକୁ ନେଲା, କିନ୍ତୁ ତାଙ୍କ ଯାଞ୍ଚ କଲାନି, ତାଙ୍କ ପକେଟରେ କ'ଣ ଅଛି ଚେକ୍ କଲାନି, ତାଙ୍କ ୱାଲେଟରେ କ'ଣ ଅଛି ଚେକ୍ କଲାନି, ସବୁ ଛାଡ଼ିଦେଲା ୱାସରୁମ୍କୁ। ଜଣେ ଆକ୍ୟୁଜ୍ଡ ଯିଏ ଗୁଳି ମାରିଛି କହିଲା ଯା ତୁ ଯା, ୱାସରୁମ୍କୁ ଛାଡ଼ିଦେଲା ବିନା ଯାଞ୍ଚରେ, ଇଏ ତ ଗ୍ରହଣ କରିବା ସନ୍ଦେହଜନକ ହେଉଛି। ଇଏ ଗ୍ରହଣ ମୁଁ ତ ଗ୍ରହଣ କରିପାରୁନି, ରାଜ୍ୟବାସୀ ବି ଗ୍ରହଣ କରିପାରିବେନି। ଆପଣ ଯୁଆଡ଼େ ଯାଆନ୍ତୁ, ଆପଣ ରାସ୍ତାଘାଟ ପରିବା ଦୋକାନ ଯାଆନ୍ତୁ, ଆପଣ ଗ୍ରୋସରୀ ଦୋକାନ ଯାଆନ୍ତୁ, ଚା ଦୋକାନ ଯାଆନ୍ତୁ, ଲୋକଙ୍କ ମନରେ ଏ ପ୍ରଶ୍ନ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ଦାସ କାହିଁକି ହତ୍ୟା କଲା, କାହିଁକି ବ୍ଲାଙ୍କ ଫାୟାର କଲା ପୁରା ବ୍ଲାଙ୍କ ରେଞ୍ଜରୁ, କାହିଁକି ଫାୟାର କଲା ବ୍ଲାଙ୍କ ପଏଣ୍ଟରୁ, ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯାହାର ଉତ୍ତର ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଦେଇପାରିନି। ଆଜି ନୂଆ ତଥ୍ୟ ଆସୁଛି ଯେ ଗୋଟେ ପାଇଖାନା ଟାଙ୍କିରୁ କିଛି ଟୁକୁଡ଼ା ଟୁକୁଡ଼ା କାଗଜ ମିଳିଛି ଏବଂ ଗୋପାଳ ସେଥିରେ କିଛି ଲେଖିକି ଟାଙ୍କିରେ ଫ୍ଲସ୍ କରିଦେଇଥିଲା। ବଡ଼ କଥା ହେଉଛି ସେ ନିଜେ ଲେଖିଥିଲା ନା ଇଏ ସେ କାହାଣୀ ଲେଖାର ଗୋଟେ ପାର୍ଟ, ଏବଂ ଦସ୍ତାବିଜ ଯେଉଁ ମିଳୁଛି ବା ଯେଉଁ ଟୁକୁଡ଼ା ମିଳୁଛି ଇଏ ଲେଖିଥିଲେ ଗୋପାଳ ନା ଗୋପାଳଙ୍କୁ ଜବରଦସ୍ତି ଲେଖେଇକି ଫ୍ଲସ୍ରେ ପକେଇ ଦିଆଯାଇଥିଲା, ଇଏ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି। ଲୋକଙ୍କର ବିଶ୍ୱାସ ପାଉନି କ୍ରାଇମବ୍ରାଞ୍ଚ ଉପରେ, ଏବଂ ଇଏ ବଡ଼ ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ଯେଉଁଭଳି ଭାବେ ଗୋପାଳ ହତ୍ୟା କଲା ଏବଂ ତା ପରେ ପରେ ଘରୁ ଆସିଲା ଯେ ସେ ମାନସିକ ରୋଗୀ ଥିଲେ, ମେଡ଼ିସିନ ଖାଉଥିଲେ, ଯଦି ମାନସିକ ରୋଗୀ ଥିଲେ ତାହେଲେ ତାଙ୍କୁ ରିଭଲଭର୍ କେମିତି ଆଲର୍ଟ କରାଯାଇଥିଲା, ଏତେ ଦିନ ଧରିକି ସିଏ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କେମିତି ନିଭାଉଥିଲେ, ତାଙ୍କୁ କିଏ ଦାୟିତ୍ୱ ଦେଇଥିଲା। ଏବଂ ଇଏ ବଡ଼ କଥା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯାହାଙ୍କୁ ହତ୍ୟା କରାଯାଇଛି, ପାୱାରଫୁଲ ମିନିଷ୍ଟର ଥିଲେ ଏବଂ ପୁରା ପଶ୍ଚିମ ଓଡ଼ିଶାରେ ତାଙ୍କ ଦବଦବା ଥିଲା। ଗୋଟେ ଥିଓରି ଆସୁଛି ଯେ 35 ଆସନ ପଶ୍ଚିମ ଓଡ଼ିଶାର ତାକୁ ନେଇକି ବିବାଦ ବଢ଼ିଥିଲା କି ସେ କିଛି ଦେଇଥିଲେ କି ଧମକି ଦଳ ଛାଡ଼ିବାର, ବା କିଛି ବ୍ୟବସାୟିକ ଶତ୍ରୁତା ଥିଲା କି, କାରଣ କୋଇଲା ଆଉ ଟ୍ରାନ୍ସପୋର୍ଟକୁ ନେଇକି ନବ ଦାସ ସେପଟେ ତାଙ୍କର ବିଜନେସ୍ ଅଛି, ଶହ ଶହ କୋଟି ଟଙ୍କାର ବେପାର, ହଜାର ହଜାର କୋଟି ଟଙ୍କାର ବେପାର, ଏ କୋଇଲା ବେପାରକୁ ନେଇକି କିଛି ଘଟିଥିଲା କି ଏବଂ ଯାହାକୁ ନେଇକି ଇଏ ହତ୍ୟା କରାଯାଇଛି କି, ଗୋପାଳଙ୍କୁ ମୋହରା କରାଯାଇକି ସୁପାରି ଦିଆଯାଇକି ହତ୍ୟା କରାଯାଇଛି କି, ଇଏ ସିଧାସଳଖ ପୋଲିସକୁ ଲଗେଇକି ଏନକାଉଣ୍ଟର କରି ଦିଆଯାଇଛି, ଏଭଳି ପ୍ରଶ୍ନ ସାଧାରଣ ଓଡ଼ିଶା ଲୋକଙ୍କ ମନରେ ଆସୁଛି। ଯେଉଁ ପ୍ରଶ୍ନର ଉତ୍ତର ଦେବା ଦାୟିତ୍ୱ ଅରୁଣ ବୋଥ୍ରା କ୍ରାଇମବ୍ରାଞ୍ଚର, ଏବଂ ଅରୁଣ ବୋଥ୍ରା କିଏ, ଅରୁଣ ବୋଥ୍ରା ଯିଏ ପରିକେସର ତଦନ୍ତ କରିଥିଲେ, ଅରୁଣ ସାହୁଙ୍କୁ ତଦନ୍ତ ପରିସରକୁ ଆଣିନଥିଲେ ଏବଂ ସେ ଯେଉଁ କଥା କହିଲେ ଲୋକ କହିଲେ ସେ ଜାମୁକୋଳି ଗପ କହୁଛନ୍ତି। କେବଳ ଲୋକ ନୁହଁ, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଆଇନଜୀବୀ, ପୂର୍ବତନ ପୋଲିସ ଅଧିକାରୀ, ସେମାନେ ବି କହିଲେ ଯେ ଅରୁଣ ବୋଥ୍ରା ଜାମୁକୋଳି ଗପ କହିଛନ୍ତି। ଆପଣଙ୍କର ମନେଥିବ ଯେ ପାଟନାଗଡ଼ରେ ଯେଉଁଭଳି ଭାବେ ପାର୍ସଲ ବୋମା ବ୍ଲାଷ୍ଟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା, ଏବଂ ସେଥିରେ ବି ଇଏ ଥିଲେ ତଦନ୍ତକାରୀ ଅଫିସର, ଏବଂ ଅରୁଣ ବୋଥ୍ରା ଯେଉଁ କାହାଣୀ କହିଲେ ସେ କାହାଣୀକୁ ନେଇକି ଏପର୍ଯ୍ୟନ୍ତ ତଦନ୍ତ କିଛି ହେଇନି, ବା ଏପର୍ଯ୍ୟନ୍ତ ପୁଞ୍ଜିଲାଲ ଗିରଫ ହେଇଛନ୍ତି କିଛି ଦୋଷୀ ସାବ୍ୟସ୍ତ ହେଇକି କିଛି ଏପର୍ଯ୍ୟନ୍ତ ସଜା ହେଇନାହିଁ, ତା ମାନେ ଇଏ ଗପର ଥିଓରି, ଇଏ ପୁରୁଣା ଗପର ଥିଓରି। ସେଇଥିପାଇଁ ଇଏ ପ୍ରଶ୍ନ ଆସୁଛି ଯେ ଟାଙ୍କି ଥିଓରି ଇଏ କେତେ ସତ ଆଉ କେତେ ମିଛ, ଏବଂ ଆମେ ଆପଣଙ୍କୁ ଗ୍ରାଫିକାଲି ଦେଖାଉଛୁ ଯେଉଁ ପ୍ରଶ୍ନ ସାଧାରଣ ଓଡ଼ିଶା ଲୋକଙ୍କ ମନରେ ଆସୁଛି। ଏବଂ ଏ ପ୍ରଶ୍ନ ଭିତରେ ଅନେକ ପ୍ରଶ୍ନ ଅଛି ଯେ ମୋହରା କରାଯାଇଛି କି, ତାଙ୍କୁ ମାନସିକ ରୋଗୀ ସଜାଇବା ପାଇଁ ଷଡ଼ଯନ୍ତ୍ର ହେଇଛି କି।